ବର୍ଷେ ପରେ ଦବିଗଲା ବ୍ରିଜ୍, ଖଡ଼ିଆଳ ଠାରୁ ଜିଲ୍ଲା ମୁଖ୍ୟାଳୟକୁ ଯାତାୟାତ ଠପ୍। 353 ନମ୍ବର ଜାତୀୟ ରାଜପଥ ଏ ହେଉଛି ରାୟପୁରରୁ ଗୋପାଳପୁରକୁ ରାସ୍ତା। ନୂଆପଡ଼ା ସହର ଏବଂ ଖଡ଼ିଆଳ ଦେଇ ଯାଇଥିବା ଏହି ରାଜପଥରେ ପ୍ରତିଦିନ ଶହ ଶହ ଯାନବାହନ ଯିବା ଆସିବା କରେ। ଲୟରେନ୍ଦ୍ର ଜଳସେଚନ ପ୍ରକଳ୍ପରେ ପେଣ୍ଡରାବନ ନିକଟରେ ଥିବା ରାଜପଥ ଜଳମଗ୍ନ ହେଉଥିବାରୁ ଗାଁ ନିକଟ ଉଚ୍ଚସ୍ଥାନରେ ନିର୍ମାଣ ହେଲା ବ୍ରିଜ୍ ଏବଂ ରାସ୍ତା। ହେଲେ ବର୍ଷେ ଭିତରେ ବ୍ରିଜ୍ ଦବିବାକୁ ବସିଲାଣି, ଫଳରେ ବର୍ତ୍ତମାନ ଭାରି ଯାନ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏପଟେ ଭବାନୀପାଟଣାରୁ ରାୟପୁର ଯିବାକୁ ହେଲେ ଅନ୍ୟ ରାସ୍ତା ଦେଇ ଯିବାକୁ ପଡ଼ୁଛି। ସେହିପରି ଖଡ଼ିଆଳ ସହରଠାରୁ ମଧ୍ୟ ଜିଲ୍ଲା ମୁଖ୍ୟାଳୟକୁ ଯିବାକୁ ହେଲେ ବିଜୁ ଏକ୍ସପ୍ରେସ୍ ୱେ ହୋଇ ବୁଲି ବୁଲି ଯିବାକୁ ପଡ଼ୁଛି। ବ୍ରିଜ୍ ବନାବାଟା ବର୍ଷେ ନି ହେବାର, ଆଉ ଦେଖନ୍ ବ୍ରିଜ୍ଟା ଭାଙ୍ଗିଗଲା ନା, ଆଉ ଇଟା ଠିକାଦାରର ଅବହେଲା ଏ। ନେତା ମନ୍ତ୍ରୀମାନେ ବି ଟିକେ ତାକେ ଧ୍ୟାନ ନାଇଁ ଦେବାର, ଆମେ ତ ଯିବାର୍ ଲାଗି ବାଟ ନେଇ ନାହିଁ, ଗୋଟେ ବାଟ ଅଛି ପେଣ୍ଡ୍ରାବନର, ଆମର ଚାରି ବେରାତିରେ ପ୍ୟାଣ୍ଟ ଅଛି, ଆଉ ଏଇଟା ଏକ ରାସ୍ତା ଅଛି ନା, ଏଇଟା ନିମ୍ନମାନର କାମ ହେଇଛି, ପ୍ରଶାସନର ଧ୍ୟାନ ନେଇ ନାହିଁ ନା। ଆରୁ ଏଇଟା ଭାଙ୍ଗି ଗଲା ପରେ କଲେକ୍ଟର ଯୋଉ ଥିଲା ଆର ନେକେ ଦେଖିଲେ ଆକ୍ସିଡେଣ୍ଟ ହେଲା ପରେ ଏକା ନେକେ ସେ ସାଙ୍ଗେ ସାଙ୍ଗେ ଏଇଟା କାମ ରିପେୟାର ଚଲେଇଛନ୍। ଗୋଟିଏ ବର୍ଷ ପୂର୍ବରୁ ପେଣ୍ଡ୍ରାବନ ଗାଁ ନିକଟରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଜାତୀୟ ରାଜପଥ ବିଭାଗ ଦ୍ୱାରା ନିର୍ମାଣ ହୋଇଥିଲା ନୂତନ ରାସ୍ତା ଏବଂ ବ୍ରିଜ୍। ପୂର୍ବତନ ଜିଲ୍ଲାପାଳ ଯୁଦ୍ଧକାଳୀନ ଭିତ୍ତିରେ ନୂତନ ରାସ୍ତା ଏବଂ ବ୍ରିଜ୍ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ହେଲେ ସରକାରୀ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତରବରିଆ କାମ ସାରିବା ଲକ୍ଷ୍ୟରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ଯଥାଶୀଘ୍ର ଦବିଯାଇଥିବା ବ୍ରିଜ୍କୁ ଭାଙ୍ଗିବା ସହ ନୂତନ ନିର୍ମାଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି, ସପ୍ତାହେ ମଧ୍ୟରେ କାମ ସମ୍ପୂର୍ଣ୍ଣ ହୋଇଯିବ ଏବଂ କେଉଁ ପରିସ୍ଥିତିରେ ବ୍ରିଜ୍ କାମ ଏମିତି ହେଲା ତାହାର ତଦନ୍ତ କରାଯିବ ବୋଲି କହିଛନ୍ତି ନୂଆପଡ଼ା ଜିଲ୍ଲାପାଳ। ନିମ୍ନମାନର କାର୍ଯ୍ୟ କରିଥିବାରୁ ବ୍ରିଜ୍ଟା ଭାଙ୍ଗୁଛେ ବାରମ୍ବାର, ଆଉ ଯେନ୍ ଦୁଇ ସାଇଡ୍କେ ଯେନ୍ ଉଠେଇଛନ୍ ଗୁଡ଼ା ସେ ଭିତରେ ବାଲି ନେଇ ଦେଇକରି ମାଟି ଭରି ଦେଇଛନ୍, ମାଟି ଭରିଦେବା ଦ୍ୱାରା ସେ ରୋଡ଼୍ଟା ଦବି ଯାଉଛେ। ବର୍ତ୍ତମାନ ଆମର ଦାବି ହେଉଛେ ଏ ରାସ୍ତାଟା ଭଲ ହିସାବରେ ଆଉ ଗୋଟେ ବ୍ରିଜ୍ ଭଲ ଜଲ୍ଦି ଶୀଘ୍ର ତିଆରି କରାଯାଉ, ନତୁବା ଏଇ ବ୍ରିଜ୍ଟା ତ ଭାଙ୍ଗିଯିବା, ଏଥିପାଇଁ ତାର ବିକଳ୍ପ ଅନ୍ୟ ରାସ୍ତା ଖୋଜିବାକୁ ପଡ଼ବା। 7-8 ଡେଜ୍ ଭିତରେ ଆମର 24 ଆୱାର୍ସ କାମ ଚାଲିବ, ଆଉ ଏକ୍ଜାକ୍ଟଲି ଆମେ ଜାଣିବାକୁ ପଡ଼ିବ କ'ଣ ବା ଟେକ୍ନିକାଲ କ'ଣ ପ୍ରୋବ୍ଲେମ ହେଲା, ସେଟା ବ୍ରିଜ୍ଟା ଟିକେ ଦବି ହେଇଛି, କିଛି ଡେଞ୍ଜର ଜୋନ୍ରେ ନାହିଁ, ତ ସେଥିପାଇଁ ମୁଁ କହିଲି ଟେକ୍ନିକାଲ ଟିମ୍ ମଧ୍ୟ ଆସୁଛନ୍ତି, ତାର ଏକ୍ଜାକ୍ଟଲି କ'ଣ ଟେକ୍ନିକାଲ କୋଉ ଲେଭେଲ୍ରେ ପ୍ରୋବ୍ଲେମ ହେଲା ତାର ଡିଟେଲ ଆମେ ଇନକ୍ୱାରି ମଧ୍ୟ କରାଯିବ। ଏଠି ପ୍ରଶ୍ନ ଉଠୁଛି, ପିସି ଯୋଗୁଁ ପେଶି ହୋଇଗଲା କି ବ୍ରିଜ୍ କାମ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଅଧିକାରୀ ଏବଂ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ କି ଜିଲ୍ଲାପାଳ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।